ମହିଳା ଏସ୍ଆଇଙ୍କୁ ଆଇଆଇସିଙ୍କ ଦୁଷ୍କର୍ମ ଉଦ୍ୟମ ମାମଲା କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ମାମଲାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତଦନ୍ତ ପରେ ଯଦି ଆଇଆଇସିଙ୍କ ବିରୋଧରେ ପ୍ରମାଣ ମିଳେ ତେବେ ଆକ୍ସନ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି। 2019 ଜୁନ୍ ମାସରେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ମହିଳା ଏସ୍ଆଇଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସେହି ଥାନାର ଇନ୍ସପେକ୍ଟରଙ୍କ ନାଁରେ ଅଭିଯୋଗ ଆଣିଥିଲେ ମହିଳା ଏସ୍ଆଇ। ତେବେ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମହିଳା ଏସ୍ଆଇ ଭୁବନେଶ୍ୱର ଏନ୍ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ ଘଟଣା ଘଟିଛି ଏଇଟା ହେଉଛି 2019 ମସିହାର ଘଟଣା। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କ ଉପରେ ସେ ଅଫିସର ଜଣକ ଶାରୀରିକ ନିର୍ଯାତନା ଦେଉଥିଲେ, ଶୋଷଣ କରୁଥିଲେ, ସେକ୍ସୁଆଲ ହାରାସମେଣ୍ଟ ଇନ୍ ୱାର୍କ ପ୍ଲେସ୍। ସେଥିପାଇଁ ସେ ଥାନାରେ ରିପୋର୍ଟ କରିଥିଲେ କିନ୍ତୁ କିଛି ଆକ୍ସନ ହେଲାନି ଏବଂ ତା ଉପରେ ସେ ଏନ୍ଏଚ୍ଆର୍ସିକୁ ପିଟିସନ ଦେଇଥିଲେ ଏବଂ ଏନ୍ଏଚ୍ଆର୍ସିଙ୍କର ନିର୍ଦ୍ଦେଶରେ ଗୋଟେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ହୋଇଥିଲା। ସେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ତାଙ୍କର ଯେଉଁ ଅଭିଯୋଗକୁ ଇନ୍କ୍ୱାରି କରିକି ରିପୋର୍ଟ ଦେଇଥିଲା, ତା ବାହାରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଗୋଟେ ଯେଉଁ ତାଙ୍କ ଇଣ୍ଡିପେଣ୍ଡେଣ୍ଟ ଇନ୍ଭେଷ୍ଟିଗେସନ୍ ଡିଭିଜନ୍ ଅଛି, ସେମାନେ ଆସିକରି ଘଟଣା ଅନୁସନ୍ଧାନ କରିଥିଲେ ଏବଂ ସବୁକୁ ବିଚାରକୁ ନେଇକରି ମାନ୍ୟବର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ସେ ଆମକୁ ଆଦେଶ ଦେଲେ ଯେ ପ୍ରଥମରେ ତାଙ୍କର ଯେଉଁ ଅଭିଯୋଗ ଅଛି ତାକୁ ଗୋଟେ ରେଜିଷ୍ଟ୍ରି କରି ଗୋଟେ ମକଦ୍ଦମା ରୁଜୁ କରି ତା'ର ଅନୁସନ୍ଧାନ କରାଯାଉ ଏବଂ ସେ ନିର୍ଦ୍ଦେଶ ହିସାବରେ କ୍ରାଇମବ୍ରାଞ୍ଚରେ ଗୋଟେ ମକଦ୍ଦମା ରୁଜୁ ହୋଇଛି ଏବଂ ଜଣେ ଲେଡ଼ି ଡିଏସ୍ପି ତା'ର ଇନ୍ଭେଷ୍ଟିଗେସନ୍ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।